ଅଜୟ ସାହୁ, ବୟସ ମାତ୍ର 12 ବର୍ଷ, ନିଜ ଗାଁ ସୁମଣ୍ଡଳରେ ଷଷ୍ଠ ଶ୍ରେଣୀର ଛାତ୍ର। ସୁମଣ୍ଡଳ ପଞ୍ଚାୟତର ଭାଲିଆଝର ପଞ୍ଜାବୀ ସାହିରେ ଘର। ବାପା ମାନସ ସାହୁ, ମା ସୁନିତା ସାହୁଙ୍କ ଦୁଇ ପୁଅ ଅଜୟ ଓ ସ୍ୱାଧୀନ। ଅଜୟ 3 ବର୍ଷ ପୂର୍ବରୁ ହୃଦରୋଗରେ ପୀଡ଼ିତ। ଦେଢ଼ ବର୍ଷ ପୂର୍ବେ ତାଙ୍କୁ ବାପା ଓ ମା ପୁଟପତି ହସ୍ପିଟାଲକୁ ନେବା ପରେ ସେଠାରେ ଡାକ୍ତର ତାଙ୍କୁ ଦେଖି ଔଷଧ ଦେବା ସହ 3 ବର୍ଷ ପରେ ଆସିବାକୁ କହିଥିଲେ। କିନ୍ତୁ ଗୋଟିଏ ପଟେ ଅର୍ଥାଭାବ ସହ ଅପରପଟେ କରୋନା ତାଙ୍କ ଯିବାରେ ବାଧା ସୃଷ୍ଟି କରିଥିଲା। 3 ମାସ ପୂର୍ବେ ଅବସ୍ଥା ଗୁରୁତର ହେବା ହେତୁ ପୁଅକୁ ନେଇ ବାପା ମା ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ଯାଇଥିଲେ। କିନ୍ତୁ ସେଠାରେ କରୋନା ହେତୁ ସିକ୍ୟୁରିଟି ଭିତରକୁ ଛାଡ଼ି ନଥିଲେ ଓ ଫୋନ୍ ଯୋଗେ ଡାକ୍ତରଙ୍କ ସହ ପରାମର୍ଶ କରିବା ପାଇଁ କହିବା ପରେ ବାପାଙ୍କ ଫୋନ୍କୁ ଡାକ୍ତର ଗ୍ରହଣ କରିନଥିଲେ। ଶେଷରେ କାନ୍ଦି କାନ୍ଦି ବାପା ମା ଘରକୁ ଫେରିଆସିଲେ। ବର୍ତ୍ତମାନ ଅଜୟଙ୍କ ଅବସ୍ଥା ଗୁରୁତର, ଛାତିରେ ଅସହ୍ୟ ଯନ୍ତ୍ରଣା। ସେପଟେ 2 ମାସ ତଳେ ବାପା ଅଜୟ ରାସ୍ତାରେ ଯାଉଥିବା ବେଳେ ଏକ ପୋକ ଆସି ତାଙ୍କ ଡାହାଣ ଆଖିରେ ମାଡ଼ ହେବା ପରେ ସେ ଯାଇ ଡାକ୍ତରଙ୍କୁ ଦେଖାଇଥିଲେ। ପରେ ଜାଣିବାକୁ ପାଇଲେ ତାଙ୍କ ଡାହାଣ ଆଖିର ଡୋଳା ସମ୍ପୂର୍ଣ୍ଣ ନଷ୍ଟ ହୋଇ ପଚି ଯାଇଛି। ଘରେ ଅଜୟଙ୍କ ମା ସୁନିତା ମାନସିକ ରୋଗୀ, ସେପଟେ ସାନ ପୁଅ ମଧ୍ୟ ମାନସିକ ରୋଗୀ। ମାନସଙ୍କ ଆଖି ମାଡ଼ ପରେ ଆଉ ସେ କାମ କରିପାରୁନାହାନ୍ତି। ବଡ଼ ପୁଅ ଅଜୟ ପାଖରେ ବସି ତାକୁ ଆଉଁସି ଆଉଁସି କାନ୍ଦୁଛନ୍ତି। ମା ଘରକୁ ଫେରିଲେ ପୁଅକୁ ଦେଖି ଭୋ ଭୋ କାନ୍ଦୁଛନ୍ତି। ଘରେ ଚାରିଜଣ ମଣିଷ ବର୍ତ୍ତମାନ ରୋଗୀ। ବର୍ତ୍ତମାନ ଅଜୟଙ୍କ ଅବସ୍ଥା ସଙ୍କଟାପନ୍ନ। କେବଳ ହାତ ଯୋଡ଼ି ଜୀବନ ପାଇଁ ଭିକ୍ଷା ମାଗୁଛନ୍ତି। ସାହାଯ୍ୟ ପାଇଁ ବାପା ଓ ମା ଆକୁଳ ନିବେଦନ କରୁଛନ୍ତି। ପ୍ରଶାସନ ହେଉ କି ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଉ, ତାଙ୍କ ପାଇଁ ସହଯୋଗର ହାତ ପାଇଁ ସେ ଅନୁରୋଧ କରିଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।